তিনি কোটি টঙ্কার নোট বিড়া বিড়া বাহাল্লা ইয়ে গণমাধ্যমর ভাই মানে তাকে দেখাইলে টিভিরে দেখাইলে আজ খবর কাগজ ছপাই তৃতীয় মহলার প্রচন্ড হাত অছি এটিকার নেতৃত্ব প্রচন্ড আশীর্বাদ অছি মোদি দৌথা হাজার হাজার কোটি টঙ্কা গরিবঙ্ক পাখে ন পৌঁছু তার ষড়যন্ত্র করিবা পাই আজ ওড়িশার অবস্থা বহুত সঙ্গীন হয়ে গেছে ମୁଁ ଗତକାଲି ଭବାନୀ ପାଟନାରେ ଗୋଟିଏ ବିଷୟ ଉଠାଇଥିଲି ଗତକାଲି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନବରଙ୍ଗପୁର ଜିଲ୍ଲାରେ ଜଣେ ଅଫିସରଙ୍କ ଘରୁ 3 କୋଟି ଟଙ୍କାର ନୋଟ ବିଡ଼ା ବିଡ଼ା ବାହାରିଲା ଇଏ ଗଣମାଧ୍ୟମର ଭାଇମାନେ ତାକୁ ଦେଖାଇଲେ ଟିଭିରେ ଦେଖାଇଲେ ଆଜି ଖବରକାଗଜରେ ଛପେଇଛନ୍ତି ମୁଁ ଗୋଟିଏ ତାଲିକା କରୁଥିଲି 23 ମସିହାରେ କେବଳ ଆଜି ଜୁନ୍ 24 6 ମାସ ପୁରୀ ନଥିଲା ବେଳେ ଆଜି ଏଇଠି ଗୋଟିଏ ମୋର 20-25ଟି କେସ୍ର ତାଲିକା ମୋ ପାଖରେ ଅଛି ଯୋଉ ତାଲିକାରେ କୋଉଠି ଅତିରିକ୍ତ ଉପଜିଲ୍ଲାପାଳ କୋଉଠି ଯୋଗାଣ ଅଧିକାରୀ କୋଉଠି ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ କୋଉଠି ସହକାରୀ ଯନ୍ତ୍ରୀ କୋଉଠି ନିର୍ବାହୀ ଯନ୍ତ୍ରୀ କୋଉଠି ଆଇସିଡିଏସ୍ କିରାଣୀ କୋଉଠି ଦାନାଗାଦି ସ୍ୱାସ୍ଥ୍ୟ କେନ୍ଦ୍ରର କିରାଣୀ କୋଉଠି ଏସ୍ଆଇ ଖଣ୍ଡଗିରି ଥାନା ଅତିରିକ୍ତ ନିର୍ଦ୍ଦେଶକ ଖଣି ବିଭାଗ କୋଉଠି ମୁଖ୍ୟ ଯନ୍ତ୍ରୀ କୋଉଠି ପୂର୍ତ୍ତ ବିଭାଗର ଯନ୍ତ୍ରୀ କୋଉଠି ବିଡ଼ିଓ କୋଉଠି ମୃତ୍ତିକା ସଂରକ୍ଷଣ ଅଧିକାରୀ ଜାନୁଆରୀ 1ରୁ 23 ମସିହାରୁ 2 ଦିନ ପୂର୍ବ ପର୍ଯ୍ୟନ୍ତ 100 କୋଟିରୁ ଉର୍ଦ୍ଧ ନଗଦ ଟଙ୍କା ଇଏ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କଠୁ ମିଳିଛି ଇଏ ଟଙ୍କା କାହାର ଇଏ ଟଙ୍କା ଓଡ଼ିଆ ଲୋକଙ୍କର ଗରିବ ଲୋକଙ୍କର ଆଦିବାସୀ ଲୋକର ପଛୁଆ ଲୋକର ଦଳିତ ଲୋକର ଇଏ ଟଙ୍କାକୁ ରାଜ୍ୟ ସରକାରରେ ବସିଥିବା ଭ୍ରଷ୍ଟ ଲୋକମାନେ ଗରିବ ଲୋକର ଟଙ୍କାକୁ ବାଟମାରଣା କରୁଛନ୍ତି ଗତକାଲି ମୁଁ କହିଲା ପରେ ଶାସକ ଦଳର ବନ୍ଧୁମାନେ କହିଲେ ଯେ ଆମେ ଜିରୋ ଟଲରାନ୍ସ ଟୁଆର୍ଡ କରପ୍ସନ୍ ଆମେ କରପ୍ସନ୍ ମୁଁ କହିଥିଲି ଯେ ଇଏ କିରାଣୀ ଚପରାସୀ ଜେଇ ଆଡିସନାଲ ସବ୍ କଲେକ୍ଟର ଏଇମାନେ କେବଳ ଦାୟୀ ନାହାନ୍ତି ଆଜିର ଗୋଟିଏ ଫଟୋ ବୁଲୁଛି ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ନାଁରେ ଓଡ଼ିଶା ଲୋକଙ୍କର ପଇସାରେ ନିଜର ନେତୃତ୍ୱ ସ୍ଥାପନ କରୁଛନ୍ତି ନବରଙ୍ଗପୁରର ଚାଳିଶନାଥ ସବ୍ କଲେକ୍ଟରଙ୍କର ସିଏ ପୃଷ୍ଠପୋଷକ ତାଙ୍କର ଏ ପୃଷ୍ଠପୋଷକତାର ଫଟୋ ଆଜି ଓଡ଼ିଶାର ଗଣମାଧ୍ୟମ ଦେଖାଉଛି ଓଡ଼ିଆ ଲୋକମାନଙ୍କୁ ଏଥିରେ ତୃତୀୟ ମହଲାର ପ୍ରଚଣ୍ଡ ହାତ ଅଛି ଏଠିକାର ନେତୃତ୍ୱର ପ୍ରଚଣ୍ଡ ଆଶୀର୍ବାଦ ଅଛି ମୋଦି ଦେଉଥିବା ହଜାର ହଜାର କୋଟି ଟଙ୍କା ଗରିବଙ୍କ ପାଖରେ ନ ପହଞ୍ଚୁ ତାର ଷଡ଼ଯନ୍ତ୍ର କରିବା ପାଇଁ ବନ୍ଧୁଗଣ ମୁଁ ଆପଣଙ୍କୁ ଆଜି ଗୋଟେ କଥା ପଚାରିବା ପାଇଁ ଆସିଛି ଗତ 9 ବର୍ଷର ଶାସନ ଆଉ ଓଡ଼ିଶାରେ